छ छ छ चारि ମୁଁ କେତେବେଳେ ଖେଳିବି? ମୁଁ ତିନିଟା ଉଠିଗଲା। ଏ ହେ ମତେ କଣ ଏପଟେ ଏମିତି ବୁଲିକି ନୁହଁ କି? ମାମୁଁ ସବୁ ଉଠିଗଲେ ବାପା। ମୁଁ ପଳାଇଲୋ ମା ଖାଇଯିବେ ମତେ। छ छ छ ଏ ମୁଁ ତ ପକେଇ ଛଅ ବାଜିଛି ମୁଁ ଏମିତି ଡବଲ ପକାଇଛି ମୋର ମାଣିଥିଲା ହବନି ମୁଁ ଛଅ ପକେଇଥାନ୍ତି। ବାପା ଖାଲି ମାମୁଁଙ୍କ ଛଅ ଉପରେ ଛଅ। ମୁଁ ଗଧୁଣି ବଇଛି छ छ छ ହଁ ମୁଁ ମାରିବି ପାଞ୍ଚ କୁଆଡେ ଗଲା ମୋର ଏଇଠି ଅଛି ଗ୍ରୀନ ଆଉ ଗୋଟେ ତମର ବୁଲୁଛି ପୁରା ଯୋଉଟା ବୁଲୁଛି ସେଇଟା ତମର। ଟାଇମ ପଳେଇଲା ବେଳୁ ମାରି କିଛି କାହାକୁ କହିଲେ ଜେଜା ଖେଳ ଜେଜା ଖେଳ ମୁଁ ସେଇ ଗୋଟାଏ ଚାଲିଛି। ମୋର ବି ଗୋଟାଏ ଜଣ ଗୋଟେ ଉଠିଲାଣି छ छ छ ହଁ छ छ छ ଆଉ କେତେ ଦରକାର 1 2 3 ଏଇଠି ଆଉ ଗୋଟେ ଛଅରେ ମୋର ଆଉ ଗୋଟେ ଛଅ କୋଲୁ ଗଲେ ଓ ଛୁଆଟା ଛୁଆଟା କଣ ଖେଳରେ କଣ ଛୁଆ ସେମିତି ନାହିଁ ଖେଳରେ କିଛି ନାହିଁ। ମତେ ତ ମାରିବନି ଥଣ୍ଡା ହଁ କାହିଁକି ଯାହା ହଉ ଏକାଥରେ छ छ छ ଏ ପୁଟ ଏଠି ମାରବେ ଛଅରେ ମରି ନା କୋଉଠାରେ ମାରିବେ ମୋର ଆଉ ଗୋଟାଏ କୁନୁର ଫଟୋ ଉଠୁନି ଉଠୁନି ଛଅ ପଡ଼ିଛି। छ ପଡ଼ିଛି ତମେ ନାଗ ନେଇଯାଅ ତମର ଖେଳ ପଇଲେ ତମେ ଯେଟା ଖେଳ ତମେ କିଛି ଖାଇବା ଦେଖିଆ କିଏ ଜିତୁଛି। ନାଲି ହଉଛି ଏଇଠି ଦିଅ ନା ନା ଛକରୁ ବାହାର କରୁଛି छ छ छ छ